हेलो सांग मैंने आज नुआ वीडियो को वेलकम करुँच कहीं आज वीडियो बहुत धमासा नवा जाऊँगी आम जाऊँ रघुनाथपुर ट्रेन लाइन आगे पुपुन आउ जाऊँ प्रकाश ब्लॉगिंग करुँच पछरे चलो जाइए ट्रेन लाइन पाखे देखा साइकिल बाकी नेपे तो साइकिल वाओ रघुनाथपुर स्टेशन ना आपन के घोड़ा देखी ना देखो घोड़ा अरे घोड़ा बा घोड़ा देसी घोड़ा सी वाओ आई तो देख दादी तो देखे ओ भाई माने पवन होची मु उड़ी जी देख बुझे आसे गोड़ी ऊपर जी तो फाइनली हमरो आज जाई तो हमें गाइस हम सब पड़े से बुटिया को देखा लो केते हो गाइस वाओ हाँ देखो ट्रेन टाइम पड़ेगा से हेनी क्या आप वीडियो कौन करी ट्रेन वाला तर खाली इंजिन वाओ बागानदी देखु बागानदी दी फायर पुष्पा फायर नीति उड़ी बागानदी पड़े ये भी अमर से चलो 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 तलू जा देखिए वर्षा गाजुची रे वर्षा गाजुची कौन करिया कौन बात वाओ देखिए आगु गोटे ट्रेन आइलानी आपण तो केबे देखि नथि ट्रेन हे आपण केबे ट्रेन देखि नथि हे भलो से ट्रेन टा को देखि दियंदु एठी आ जल्दी आ कोन धीरे धीरे आउची इटा पाकिस्तान बॉर्डर ये लाइट जोड़ी इटा पाकिस्तान बॉर्डर हेडी ये दी जण पूरा देखुचन दृश्य पूरा बढ़िया भाव में दृश्य देखुचन हे ट्रेन आइला ट्रेन पाखा पाखी हे गलानी ओए बड़ ट्रेन सब मेंटेन बहुत जोर रे वर्षा है कौन करूँ आम घर केमी जीव किए जानी घर गला देखा देख वर्षा हो सागर मैंने पूरा जबर कर वर्षा भी किए डरी देख ट्रेन उगुड़ी गला हलुची हलुची जूम करने जीवा चलो चलो तलू जा तलू जा तलू चल जा तलू चल जा चलूनु जीवा नहीं
ଉପରୁ ଆମେ ପଳେଇ ଆଇଲୁ ଏଇଠି ଟ୍ରେନଟା ଆସି ଏଇଠି ରହିବ ଏଇଠି କାନାଇ ବସି ପୁରା ଗପୁଛନ୍ତି ଏଇଟା ହେଲା ଆମର ରଘୁନାଥପୁର ଷ୍ଟେସନ ଚାଲ ପୁପୁନ ଆଗରେ ପୁରା ଚାଲିଛି ଏ ସିନେମେଟିକ୍ ସର୍ଟ ନେବୁ ସିନେମେଟିକ୍ ସର୍ଟ ଆମେ ପଳେଇ ଆସିଥିଲୁ ଷ୍ଟେସନ ରଘୁନାଥପୁର ଷ୍ଟେସନ ଏବେ ସବୁ ବୁଲାବୁଲି ସରିଲାଣି ଫଟୋ ଉଠେଇ ସାରିଲେଣି ଏମାନେ ତ ଫଟୋ ଉଠେଇବାକୁ ମାଷ୍ଟର ଆଉ ଫଟୋ ଉଠେଇ ଏଇଟା ହେଲା ଆମର ରଘୁନାଥପୁର ଷ୍ଟେସନ ଏମିତି ଭ୍ୟୁଜ୍ ଅଛି ଚାଲ ଯିବା ଆଉ ରହିବାନି ଏଠି ଯାଉଛୁ ଆମେ ଏବେ ଘରକୁ ଚାଲ ଯିବା ଘରକୁ ଯିବା ନା ଦୋକାନକୁ ଯିବା କୋଉଠି କିଣି ଖାଇବା ଦୋକାନକୁ ଯିବା ଏ ପୁପୁନ ଦବ ହଁ ପୁପୁନ ଦବ ନାଇଁ ଘରେ ଶୋଧୁଛନ୍ତି ଅନେଇଲୁ ମୁଁ କ'ଣ କରୁଛି ହେଲା ଗେମ୍ ଖେଳୁଥିଲି ହେଲା ମୁଁ ଗଲା ଡାକି ଦେଉଛି ଆଉ ପାଗା ଗଲା ଆଉ ହେଲା ତାଙ୍କ ଘରେ କହୁଛନ୍ତି ଘରେ କ'ଣ କହୁଛୁ ତୋର ପାଗା ଘରେ ଶୋଧିଲେ ମୁଁ ପକୁ ତୋ ସାଇକେଲ ଚଲାଉଛି ମୁଁ ଖାଇ ଚଲେଇବି ଚଲେଗା ସେ ସାଇକେଲ ଚଲେଇବାକୁ କେମିତି ହେଉଛନ୍ତି କେଜାଣି ଜଲ୍ଦି ପୁପୁନ ଧମକି ଦେଲାଣି ଆସ ଜଲ୍ଦି ଚାଲ ଡେରି ହେଉଛି ଏଇଠି ରହିଲା ଆମର ରଘୁନାଥପୁର ଚାଲ ଆମେ ରଘୁନାଥପୁର ଷ୍ଟେସନ ଦେଇ ଯିବା ଆମେ ଏପଟେ ଆଇଥିଲେ ଆମେ ଏପଟେ ଯିବା ଏବେ ହେ ପକୁ ଚଲେଇଲା ଲାଷ୍ଟକୁ ଆଉ ସେ ଶଳା ଏ ଦେଖ ପୂଜା ରାଣ ପକେଇ ଦବ ପକୁ ସବୁ କରିବ କିଛି ଅନ୍ୟାୟ ହେଉଛି ଅନ୍ୟାୟ এইপଟେ ଚାଲେ ରଘୁନାଥପୁର ଯିବା ଓ ଭ୍ୟୁ କିନ୍ତୁ ଖତରନାକ ଅଛି ଏ ପାଖର ଆଉ କ'ଣ କରିବା ଚାଲ ମୁଁ ଯାଇକି ଦେଖାଉଛି ଆଗରେ ଏଇଠି ଆମେ ପଳେଇ ଆଇଲୁଣୁ ଏଇଠି ଆସିକି ରଘୁନାଥପୁର ଛକରେ ବାହାରିଲୁଣୁ ମେଡ଼ିକାଲ ପାଖରେ ବାହାରିଲୁଣୁ ନାଇଁ ଆମେ ଦେଖିଛୁ ତମେ ନ ଦେଖିଥିଲେ ନ ଦେଖିଥାଅ ଆମେ ଦେଖିଛୁ ଏଇଟା ନୂଆ ହେଇଯାଇଛି ଏବେ ଆମର ରଘୁନାଥପୁର ମକା ଖାଇବା ସେ ଯେଉଁ ଇଏ ଖାଇବା ଚାଲୁନ କ'ଣ କହିଲୁ ଏ ଆମ ଜିମ୍ କେଉଁଟା କହିଲୁ ଉପରେ ଆହୁରି ଆଗରେ ପଇଡ଼ ପିଆ ନାଇଁ ପଇଡ଼ ପିଆ ନାଇଁ ଚାଲ ଏଇଠି ମହାବୀର ଜିମ୍ ସେଣ୍ଟର ହଁ ଏଇଠି ଉପରେ ହଁ ଏଇ ଦୋକାନ ଖୋଲା ହେଲା 4ଟା ୟୁଟ୍ୟୁବର ଆଇଥିଲେ ଏଇଠି ଫଙ୍କସନ୍ ହେଉଥିଲା ଏଇଠି ପଳେଇ ଆସିଛି କ'ଣ ଦେଖିବା ଖାଇବା ଦୁଇଟା ଯିବା ଚାଲ ଚାଟ୍ ଖାଇବା ଚାଲ ଏଇଠି ଫେର ପଛକୁ ଫେରିକି ଯିବା ସେ ଏଇଠି କ'ଣ ଖାଇବେ କହିଲେ କ'ଣ ଖାଇବା ଏଇଠି ଏଇଠି କ'ଣ ଖାଇବୁ ହାଁ କ'ଣ ଖାଇବା ଚାଲୁନ ଚାଉମିନ ଖାଇବୁ କେତେ ଟଙ୍କା ଏଇଠି ଗୁପଚୁପ ଖାଇବା ସେଟା ଆଙ୍କୁ ହିଁ ଦିଅ ମୁଁ ଏଇଠି ତୋରି ପାଖରୁ ଖାଇବି ରଖିଦିଅ ଦୁଇଟା ହଁ ମୁଁ ଏଇଠି ଖାଇବି ଦେଖିବା କେମିତି ଭଲ ଲାଗୁଛି କାଇଁ ତୁ ଧରତା ମୁଁ ତୋରି ପାଖରୁ ଗୋଟା ଖାଇବି ଆଣିପାରୁନି କେତେ ଟଙ୍କା ଖାଉଛ ଖାଅ ଦେଖିବା ଆଙ୍କୁ ସବୁ ଚ୍ୟାଲେଞ୍ଜ ଦିଆହେଲା ଏ କେତେ ଟଙ୍କା କ'ଣ ଖାଉଛନ୍ତି ଦେଖିବା ନା ପାଖକୁ କେଇ ଟଙ୍କାରେ ଖାଇବୁ କେତେ ଟଙ୍କା ଖାଇବୁ କହୁନୁ ଖାଇବୁ ପେଟ ପୁରିଆ ଯାଇ ଖାଇବୁ ଏଇ ପୁପୁନ ଦବ ପାଗା ନାଇଁ ପାଗା କହିବା ନାଇଁ ତା ନିଜର ନାଁଟା ଦେଖି ଡାକିଆ ନା ଡାକିଲେ ବହୁତ ଖରାପ ହେଇଯାଇଛି ମିଠା ଖାଇବୁ କାଇଁ ହଁ ମିଠା ଖାଇବୁ ଚାଲ ରସଗୋଲା ଖାଇବୁ
ପକୁର ମୁହଁରୁ ନାଳ ଗଲାଣି ପକୁ ପତ୍ର ଗଳେଇ ସାରିଲାଣି। ପକୁ କେମିତି ହେଇଛି ଟେଷ୍ଟ କର ଟେଷ୍ଟ କର। ହଁ ତମେ ଖା ତୁ ଖା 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 ଖାଉନୁ କେମିତି ଖା ଖାଇକି କହ ଭଲ ହେଇଛି। ଆଉ ଭଲ ହେଇଛି ଆଉ ଦିଅ ମୁଁ ଗୋଟେ ଖାଇଦିଏ ମୁଁ ଖାଇକି ଟେଷ୍ଟଟା କରିଦିଏ। ବଢ଼ିଆ ହେଇଛି ମୁଁ ଆଉ ଥରେ ବି ଖାଇଦେଲି ଖାଇସାରେ ଦେଖା ହେଉଛି। ସାଇକେଲ ଚଲେଇବାକୁ ଝଗଡ଼ା ଲଗେଇଲେଣି ଆମେ ଏବେ ଖାଇଦେଇ ପଳେଇ ଆସିଲୁ। ନେ ଏ ଚଲା ଏ ସାଇକେଲ ଚଲେଇ ମୁଁ ଚଲାଉଛି ସେ ସାଇକେଲ ନାଇଁ ନାଇଁ ଚଲା ଭୁବନ ଚଲା ଭୁବନ ଚଲା ହେଇଠି ଯାଉଛୁ ଆମେ। କିଏ फाइनाली आम गुपचुप खाई पलि आसचु। आम जाऊँ ये मक्का खाइबू स्वीट कॉर्न। ए बुबू ओए ए स्कूल सांगड़े रोनु जाऊँ बड़े हे स्कूल सांगड़े ये देखा देख ये हमारा स्कूल सांगड़े कौन मेडिकल कहीं जाऊँ कहून कहीं जो ये जो गणेश पूजा ऑफर रे अच्छी आओ हौ जाओ हाँ केमी हौ हौ जा सी तो पलैला चलो आम जी तू खाइबुनि कौन तुम खाओ मक्का मुझे खाई खाई मक्का खाई तू रह न खाए रोनु से खाए कौन हो जाने क्या मो फोन पे करी केते टका दे 30 टका दे गोटा के दियो हाँ दुटा को 30 टका जोड़ा 30 टका जोड़ा 30 अधिका नौ अधिका नौ 20 टका लेखा तो समस्ते नौ दीटा को 30 टका कहल गोटे 30 मुझे गोटा 30 पाइली पकू यार ना आड़े ना यार बढ़िया जो मैंने आसवे ये खाईदे जी रे भाई किए सी शोधुची कौन कि ना आलू चप खाई जाए आम आलू चप ये आम आलू चप खाए आम सब मक्का ये बढ़िया 30 टंकार दीटा खाईदे जीव मैं तमें भी आसतु खाई भी जातु आम रघुनाथपुर यहाँ स्टाच्यू पाखे गोटा स्टाच्यू पाखे जो मैंने आसवे खाई जापर हाँ मुझे चल मुझे खाई देखा आम समस्त खाया सरीगला यार खाया सरूना राग हो जा ठंडा पिया चल ठंडा पिया चलो तुम से पाखे जाओ मुझे पाखे जाऊँ यहाँ स्टाच्यू आवे ये ठंडा पिया जा आसुन मुझे देवी आसन तू तू जब आस कहीं न दबू कौ ठंडा नवा कौ ठंडा आणु जाने कौ ठंडा आणु तू पीऊने कौन
କାଚର ଷ୍ଟିଙ୍ଗ ଅଛି କାଚ ଷ୍ଟିଙ୍ଗ କେତେ ଟଙ୍କା ହାଁ 12 ଟଙ୍କା ଦିଅ 3ଟା ଦିଅ ପୁପୁନୁ ସତରେ ପିଇବୁ ନାହିଁ ପୁପୁନୁ ଦିଅ 3ଟା ଦିଅ 3ଟା ପୁପୁନୁ ପିଇବ ପୁପୁନୁ ଯାଇ ସେଠି ପାଣି ପିଇଲେ ହଁ ହଁ ନେ ନେ ଆବେ ପାଣି ଥାଉ ଖାଇବୁ ରହୁଛି କାଇଁ ଆକୁ ପିଇବୁ ଆକୁ ପିଇ ଆସେ ନା ଗଲୁ ତୁ ଆ ବୋତଲ ତା ଭିତରେ ପୁରା ସାଇକେଲ ଭିତରେ ପୁରା ସେଟା ମାରିଦେ ତା ଭିତରେ ସେଟା ତା ଦେହରେ ମାରିଦେ ଶୋଷ କଲେ କହିବୁ ନେ ଇଏ ଆମର ଆଗ ଷ୍ଟାର୍ଟ କରିବ ଖାଇବୁ ଷ୍ଟିଙ୍ଗ ପି ସେଦିନ ଭଳିଆ ଢାଳିଆ ନହେଲେ ଖାଇବୁ ପିଇବୁ ପୁପୁନ ଏଇଠି ପପୁ ବୋତଲ ପିଇବୁ ଚାଲ ଯିବା ଘରକୁ ହଁ ନା ଇଆଡ଼େ ନ ଏତେ ନୁହଁ ମଦ ସେ ଅଜୟ କହୁଛନ୍ତି ମଦ ପିଉଛି କାଲି ଆସିବ ଖାଇବାକୁ ପକୁ ତ ଯିବ ଦେଖା କାଚ ଭିତରେ କ'ଣ କରୁଛି ହଉ ଚାଲ ଆମେ ଯାଉଛୁ ଦେଖା ହବ ପରେ ଆମେ ଏବେ ବହୁତ ଗୋଟେ ଅସୁବିଧାରେ ପଡ଼ିଯାଇଥିଲୁ ହେଲା ଫୋନ୍ ପେ ହଁ ହେଇଗଲା ହଁ ଭାଇ ମୁଁ ଘରୁ ଯାଇକି ଦେଖି ଯେତେବେଳେ ନେଟୱାର୍କ ଆଇଲେ ପଇସା ପଠେଇଦେବି ହେଲା ହଁ ତମେ ଆସିବ କରିଥିଲୁ କ'ଣ ଥଣ୍ଡା ପିଇଦେଇଥିଲୁ ପଇସା ମାନେ ତାକୁ କହ ନେ ଫୋନ୍ ଥଣ୍ଡା ପିଇଦେଲୁ ପଇସା ଦେଖିଲା ଆକାଉଣ୍ଟରେ ବାହାରୁନି କ'ଣ କରି ତାପରେ ଏମିତିଆ ସିଚୁଏସନ୍ରେ ଭାଇ ଗୋଟାକୁ ଫୋନ୍ କଲି ସେ ଭାଇ ଫୋନ୍ ପେ କଲେ ଆମେ ଏବେ ଯାଉଛୁ ଘରକୁ ଆଉ ମୁଁ ଘରକୁ ଯାଇକି ଦେଖାଉଛି ଗୁଣ୍ଡାଗୁଣ୍ଡି ହେଇଯାଉଛନ୍ତି ସେ ଡାର୍ଲିଂ କହିଲେ ତାକୁ କ'ଣ ହଁ ଆଗକୁ ଗାଇଲି ମୋ ଆଖିରେ ଥିଲା ଯେବେ ଛୋଡ଼ନା ଭାଇ ବଢ଼ିଆ ଆଉ ଟିକେ ହଉ ଚାଲାଣି ଯିଏ ଟ୍ରେନ୍ ଦେଖିବାକୁ ଇଏ ବାଉଳା ହେଉଛନ୍ତି ଏ 2 ଜଣ ଏଇ ଆସରେ ଆଗକୁ ବୋଇଲେ ଆମେ ଘରକୁ ଯାଉଛୁ ଆମେ ଘରକୁ ଗଲୁ ସନ୍ଧ୍ୟା ହେଲେ ଦେଖନ୍ତୁ ଇଏ ସନରାଇଜଟା ଦେଖନ୍ତୁ ୱାଓ ଜଷ୍ଟ ଲୁକିଂ ଲାଇକ୍ ୱାଓ ପାଗରାତି ପଛରେ ମଜା କରିକି ଯାଉଛି ପାଗରାତି ଦେଖନ୍ତୁ ପାଗରାତି ଗଲୁ ଆଉ ତା ମାଗଣା ତା ନା ପାଗରାତି ଦିଆ 4 ହ୍ୱିଲର ପୁଣି ଆସିବ ଗଲା କାଟି ପାରିବ ନାହିଁ କାଇଁ କ'ଣ କହିବୁ ଆଉ ଚାଲ ଘରକୁ ଆଉ ଟିକେ ହଉ ଷ୍ଟଣ୍ଟ ହଉ ହଁ ଷ୍ଟଣ୍ଟ ହଉ ହଉ ଷ୍ଟଣ୍ଟ ହଉ ବାଘନାଥି ଯାଉ ଆମ ଷ୍ଟଣ୍ଟ ମାର ଏ ବାଘନାଥି ବାଳ କ'ଣ ହେଲା ମୁଁ ଜାଣିପାରୁନି ବାଳ ଗପୁଛନ୍ତି ଦୁଇଟାକ ଆପଣଙ୍କ ହସିବାର ରହସ୍ୟ କ'ଣ କୁହନ୍ତୁ ମୁଁ କହୁଛି କିଛି କୁହନି ଅଫ୍ କର ମୁଁ କହୁଛି ବସ କହୁଛି ଆପଣଙ୍କୁ ହସିବାକୁ କୁତୁକୁତୁ କରିବାକୁ ହସି ଦୁଇ ହାତ କ'ଣ ହେଇଗଲାଣି ଚାଲ ଆଉ କିଛି ନ କରି ଘରକୁ ଯିବା ଘରେ ଯାଇକି ଯାହା କରିବା ଆଜି ବହୁତ ମଜା ହେଇଛି ଏଭଳିଆ ମଜା ଲାଇଫ୍ରେ ବହୁତ